ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦିତ୍ୟ କ'ଣ କରିଛନ୍ତି, ନତାଶାଙ୍କୁ ଟାଣି ଟାଣି ନେଇକି ଯାଉଛନ୍ତି ଛାଡ଼ିବା ଲାଗି ବାହାରେ, ତ ଠିକ୍ ସେତେବେଳେ ନତାଶା ଭାବିବାକୁ ଲାଗିଛନ୍ତି ତାଙ୍କର ସବୁ ପୂର୍ବ କଥା। ଆଉ ସେଇଠୁ ଗୋଟେ ଗୀତ ହେଇଛି। ତାପରେ ନତାଶା ସବୁ କିଛି ଭାବି କାନ୍ଦି କାନ୍ଦିକି ତାଙ୍କୁ ଦେଖିଛନ୍ତି ଆଦିତ୍ୟଙ୍କୁ। ଆଦିତ୍ୟ ଟାଣି ଟାଣି ନେଇକି ଯାଇଛନ୍ତି, କିନ୍ତୁ ତାଙ୍କ ସାମ୍ନାରେ ମୁକ୍ତି ଛିଡ଼ା ହେଇଯାଇଛନ୍ତି। ଏହା ଦେଖିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ, ଲାଲି, ଛତୁଆ, ବିକ୍ରାନ୍ତ, ଧନଶ୍ରୀ ସମସ୍ତେ। ଠିକ୍ ସେତିକି ବେଳେ ଯେମିତି ଆଦିତ୍ୟ କହିଛନ୍ତି ମୁକ୍ତି, ମୁକ୍ତି କହିଛନ୍ତି ତ ମୁଁ ମୋ ଭଉଣୀକୁ ମୁଁ ଏ ଘରୁ କେବେ ବି ବିଦା ହେବାକୁ ଦେବିନି, ମୁଁ ତାକୁ ଏ ଘରେ ରଖିବି। ଆଦିତ୍ୟ କହିଛନ୍ତି କିନ୍ତୁ ମୋ କଥା ଏଠି ରହିବ, ୟାଙ୍କୁ ମୁଁ ଘରେ ରହିବାକୁ ଦେବିନି। ଇଏ ଗୋଟେ ହେଉଛନ୍ତି ଖୁନି, ଇଏ ମାରିବା ପାଇଁ ଚେଷ୍ଟା କରିଛନ୍ତି ତୁମକୁ। ଆଉ ମୋ ସ୍ତ୍ରୀକୁ ଯିଏ ମାରିବା ପାଇଁ ଚେଷ୍ଟା କରିଛି ତାକୁ ମୁଁ ଏ ଘରେ କେବେ ବି ରହିବାକୁ ଦେବିନି, ତାକୁ ମୁଁ ଏ ଘରୁ ବିଦା କରିକି ହିଁ ରହିବି। ମୁକ୍ତି କହିଛନ୍ତି କିନ୍ତୁ ମୁଁ ତାଙ୍କୁ ଏ ଘରେ ରହିବାକୁ ଦେବି। ତମଠାରୁ ସମସ୍ତଙ୍କ ଠାରୁ ଅଧିକ ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ମୋ ଭଉଣୀ ନତାଶା। ତ ଏହାପରେ ଆଦିତ୍ୟ କହିଛନ୍ତି, ମୁକ୍ତି କ'ଣ କହିଲ ତମେ? ମୋ ଠାରୁ ବି ସିଏ ତୁମ ପାଇଁ ଇମ୍ପୋର୍ଟାଣ୍ଟ? ଏହାପରେ ମୁକ୍ତି କହିଛନ୍ତି, ଆଦି ନାଇଁ, ମାନେ ମୋ କହିବା କଥା ହେଲା, ଆଦି କହିଛନ୍ତି ବାସ୍ ତମେ ଭଲ ଭାବରେ ଜାଣିଛ ମୁକ୍ତି, ମିଛ ଧୋକା ମୋତେ ଜମାରୁ ବି ପସନ୍ଦ ନୁହେଁ। ଆଉ ମୋତେ ଯିଏ ମିଛ କୁହେ, ଧୋକା ଦିଏ, ସେ ମୋର ସବୁଠୁ ବଡ଼ ଶତ୍ରୁ। ଆଉ ମୋଠୁ ସବୁଠାରୁ ବଡ଼ ଶତ୍ରୁ ହେଉଛି ନତାଶା। ସିଏ ମୋତେ ମିଛ କହିଛନ୍ତି ଆଉ ଧୋକା ଦେଇଛନ୍ତି। କିନ୍ତୁ ତମେ ତାଙ୍କୁ କହୁଛ ଏ ଘରେ ରହିବା ଲାଗି। ତମର ଯାହା ଇଚ୍ଛା ସେଇଆ କର, କିନ୍ତୁ ଗୋଟେ କଥା ମୁକ୍ତି, ତମେ ତାଙ୍କୁ ପାଇବା ଲାଗି ସବୁ ସମ୍ପର୍କ ତମେ ହରେଇବ, ତମେ ଏଇଟା ଯେମିତି ଭୁଲି ନ ଯାଅ। କହିକି ସେଠାରୁ ଆଦିତ୍ୟ ରାଗିକି ପଳେଇ ଯାଇଛନ୍ତି। ଆଉ ମୁକ୍ତିଙ୍କୁ ଯାଇକି ଲାଲି କହିଛନ୍ତି, ସୁନ୍ଦରୀ, ତୁ ଆଦି ବାବାକୁ ସିନା ମନେଇ ଦେଲୁ ଏ ଘରେ ୟାକୁ ଉପର ମୁହିଁକି ରଖିବା ଲାଗି, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ୟାକୁ କେବେ ବି କ୍ଷମା କରିବିନି ଆଉ ଏ ଘରେ ମୁଁ କେବେ ବି ରହିବାକୁ ଦେବିନି। ମୁଁ ନିଶ୍ଚିନ୍ତ ପୋଲିସକୁ କହିକି ୟାକୁ ମୁଁ ପଠେଇବି ଜେଲ୍। ମୁକ୍ତି ଯାଇକି ତାଙ୍କ ଗୋଡ଼ ଧରି କହିଛନ୍ତି, ଜେଜେମା, ଜେଜେମା, କ୍ଷମା କରିଦିଅନ୍ତୁ ପ୍ଲିଜ୍, ଜେଜେମା, ସେମିତି କରନ୍ତୁନି, ମୋ ଭଉଣୀ ସିଏ। ଏହାପରେ ଲାଲି କହିଛନ୍ତି, ତୁ ସିନା ତାକୁ ଭଉଣୀ ବୋଲି ଭାବୁଛୁ, ହେଲେ ସେ ତ ତୋତେ ଭଉଣୀ ବୋଲି ଭାବୁନି ନା। ଆଉ ତୁ ଜାଣିଛୁ ତୁ କାହିଁ ତୋ ସମ୍ପର୍କ ଖରାପ କରିବାକୁ ଚାହୁଁଛୁ? ତୋ ସଂସାରରେ ଆଦି ବାବା ଆଉ ତୋତେ ଯଦି ଭିତରେ ଯଦି ନିଆଁ କିଏ ଲଗାଏ ସିଏ ହେଉଛି ଏଇ, କିନ୍ତୁ ତଥାପି ତୁ ତାକୁ ଏଠି ରହିବା ପାଇଁ କାହିଁକି କହୁଛୁ? ଏହାପରେ ମୁକ୍ତି କହିଛନ୍ତି, ସିଏ ସିନା ମୋତେ ଭଉଣୀ ବୋଲି ଭାବୁନି, କିନ୍ତୁ ସତ ତ ବଦଳିଯିବନି ଯେ ନା ଜେଜେମା। ସିଏ ଯାହା ବି ହେଲେ ମୋ ଭଉଣୀ, ତା ଦେହରେ ମୋ ଦେହରେ ଗୋଟିଏ ରକ୍ତ ବୋହୁଛି, ଆଉ ତା ବାପା ମା ମୋ ବାପା ମା ଗୋଟିଏ। ମୁଁ କେମିତି ତାକୁ ଛାଡ଼ିବି? ମାଆଙ୍କୁ ଦେଇଥିବା କଥା, ଭଉଣୀଙ୍କୁ ଦେଇଥିବା କଥା ମୁଁ କେମିତି ଭୁଲିଯିବି? ମୁଁ ତାକୁ ମୋ ପାଖରେ ରହିବାକୁ ଦେବି। ଆଉ ଦେଖିବ ଜେଜେମା, ମୁଁ ତାକୁ ଏତେ ଭଲ ପାଇବା ଦେବି, ଏତେ ଭଲ ପାଇବା ଦେବି, ଧୀରେ ଧୀରେ ଦେଖିବ ତା ଘୃଣା ବି ଭଲ ପାଇବାରେ ବଦଳିଯିବ ଆଉ ସେ ମୋତେ ଭଲ ପାଇବ। ଏହାପରେ ଲାଲି କହିଛନ୍ତି, ହଉ ଛାଡ଼ ସୁନ୍ଦରୀ, ଏବେ ତୁ ତୋ ସଂସାର ଉପରେ ଧ୍ୟାନ ଦେ ଆଉ ଆଦି ବାବା ତୋ ସମ୍ପର୍କକୁ ନେଇକି ତୁ ଆଗକୁ ବଢ଼। ଆଦି ବାବା ତା ଜୀବନର ଗୋଟେ ଅଂଶ ତୋତେ ଭାବି ସାରିଛି, ତେଣୁ ତୁ ଆଦି ବାବାକୁ କେମିତି ଭଲରେ ରଖିବୁ ସେ କଥା ଭାବ। ଆଉ କାଲି ହେଉଛି ସାବିତ୍ରୀ ବ୍ରତ, ସେଥିଲାଗି ତୁ ତୋର ପ୍ରଥମ ସାବିତ୍ରୀ ପୂଜା ପାଇଁ ତୁ ଯା ଆୟୋଜନ କର। ଆଉ ଗୋଟେ କଥା ମନେ ରଖ, ମୁଁ ସାବିତ୍ରୀ ଓଷାରେ ତମ ଦୁଇ ଜଣଙ୍କର ଶୁଭ ମନାସି ଯେମିତି ଭଲରେ ରହିବ ତମ ଦୁଇ ଜଣ, ଆଉ କାହାର ଖରାପ ନଜର ତମ ଉପରେ ନ ଲାଗୁ, ତମେ ଦୁଇ ଜଣ କେମିତି ଭଲରେ ରହିବ ସେଥିପାଇଁ ମୁଁ ଗୋଟେ ପୂଜା ରଖିଛି, ତୁ ସେଥିପାଇଁ ଯା ଆୟୋଜନ କରିବୁ। ଯାଇକି ନତାଶାଙ୍କୁ କହିଛନ୍ତି ଲାଲି, ଗୋଟେ କଥା ମନେ ରଖ ଉପରୁ ମୁହିଁ, ମୁଁ ଇଏ ହେଉଛି ଲାଲି ଦାସ ମୁଁ, ଆଉ ମୋତେ ତୁ ଯଦି ମାରିବା ପାଇଁ ଚେଷ୍ଟା କରୁ ଆଉ ଥରେ, ମୋଠୁ ଖରାପ କେହି ବି ହେବେନି। ତୋର ଏମିତି ଅବସ୍ଥା କରିବି ତୁ ମୋତେ ଚିହ୍ନିବୁ। କହିକି ସେଠାରୁ ପଳେଇ ଯାଇଛନ୍ତି। ଯେମିତି ସମସ୍ତେ ପଳେଇଛନ୍ତି ଠିକ୍ ସେତେବେଳେ ନତାଶାଙ୍କୁ ମୁକ୍ତି କହିଛନ୍ତି, ଯା ନତାଶା, ତୁ ତୋ ରୁମ୍ରେ ଯାଇକି ଟିକେ ରେଷ୍ଟ କର, ମୁଁ ତୋ ପାଇଁ ଖାଇବା ନେଇକି ଆସୁଛି। ତ ଠିକ୍ ସେତେବେଳେ ନତାଶା କହିଛନ୍ତି, ଛାଡ଼, ତୁ ମହାନ ହେବା ପାଇଁ ଚେଷ୍ଟା କର, କିନ୍ତୁ ଗୋଟେ କଥା ମନେ ରଖ, ତୁ ଯେଉଁ ମହାନ ହେଇକି ଏମାନଙ୍କୁ ସବୁ ବୋକା ବନେଇ ପାରୁ, ମୋତେ ନୁହେଁ। ମୁଁ ତୋର ଅସଲ ଚେହେରା ଭଲ ଭାବରେ ଜାଣିଛି। ତୁ କ'ଣ କହୁଛୁ, କାଲି ତୋର ସାବିତ୍ରୀ ନା? ମୁଁ ବି ଦେଖିବି ତୁ କେମିତି ସାବିତ୍ରୀ କରିବୁ। ଆଉ ଏଡି ତୁ ମିଶିକି ମୋତେ ଜଳେଇବାକୁ ଚାହୁଁଛ, କିନ୍ତୁ ସେଇଟା କେବେ ବି ହେବନି। କହିକି ନତାଶା ସେଠୁ ରାଗିକି ପଳେଇଛନ୍ତି। ବିକ୍ରାନ୍ତ ତାଙ୍କୁ କହିଛନ୍ତି, ମୋର କହିବାଟା ଠିକ୍ ହେବନି ମୁକ୍ତି, କିନ୍ତୁ ମୁଁ କହୁଛି ତମେ ନତାଶାକୁ ଏ ଘରେ ରହିବା ପାଇଁ ଦେଇକି କିଛି ବି ଠିକ୍ କଲନି। ତମେ ମହାନ, ସମସ୍ତଙ୍କୁ କ୍ଷମା କରିଦେଇପାରିବ, କିନ୍ତୁ ନତାଶାକୁ କ୍ଷମା କରିବା କିଛି ଠିକ୍ ହେଲାନି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।